ଅତୀତରେ ଆମେ ଜାଣିଛନ୍ତି ଯେ ଦେବଦାସୀ ପ୍ରଥା ବ୍ୟବସ୍ଥା ଥିଲା। ଏଇ ଦେବଦାସୀ ବ୍ୟବସ୍ଥା ମଧ୍ୟରେ ପ୍ରଥମ ସନ୍ତାନଙ୍କୁ ମନ୍ଦିରକୁ ଅର୍ପଣ କରାଯାଉଥିଲା ଏବଂ ସେ ମନ୍ଦିରରେ ଯେଉଁ କନ୍ୟାମାନଙ୍କୁ ଦେବଦାସୀ ରୂପରେ ଅର୍ପଣ କରାଯାଉଥିଲା, ସେଠି ଯୌବନ ପ୍ରାପ୍ତ ହେବା ପରେ ସେଠାକାର ପଣ୍ଡା ପୂଜାରୀମାନଙ୍କ ସହିତ ଅବୈଧ ସମ୍ପର୍କରେ ଯେଉଁ ସନ୍ତାନ ଜନ୍ମ ହେଉଥିଲେ, ତାଙ୍କୁ ପଣ୍ଡା ପୂଜାରୀ ନିଜର ପିତୃତ୍ୱର ପରିଚୟ ଦେଉନଥିଲା। ସେମାନଙ୍କୁ ହରିଜନ କୁହାଯାଉଥିଲା। ଅର୍ଥାତ୍ ଯେଉଁମାନେ ବାଷ୍ଟାର୍ଡ ଚାଇଲ୍ଡ, ଯେଉଁମାନେ ଅବୈଧ ସନ୍ତାନ, ଯେଉଁମାନଙ୍କର ପିତାମାତାଙ୍କର କୌଣସି ପରିଚୟ ନାହିଁ, ପିତୃମାତୃହୀନ ମାନଙ୍କୁ ହରିଜନ କୁହାଯାଉଥିଲା। ଏବଂ ସେ ଶବ୍ଦକୁ ଗାନ୍ଧୀ ଅନୁସୂଚିତ ବର୍ଗଙ୍କ ଠାରେ ପ୍ରୟୋଗ କଲେ ଯେ ଏମାନେ ହେଉଛନ୍ତି ହରିଜନ। ତେଣୁ ଏହାକୁ ବାବା ସାହେବ ଆମ୍ବେଦକର ତୀବ୍ର ଭାବରେ ବିରୋଧ କଲେ, ଯାହାଫଳରେ ଗାନ୍ଧୀ ଆମ୍ବେଦକର ସଂଘର୍ଷ ହେଲା ଏବଂ ଏହି ସଂଘର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି ଏବଂ ବର୍ଣ୍ଣ ହିନ୍ଦୁମାନେ ଦଳିତମାନଙ୍କ ପ୍ରତି ହରିଜନ ଶବ୍ଦ ବ୍ୟବହାର କରୁଛନ୍ତି। ବାସ୍ତବରେ ହରିଜନ କିଏ ନା ଯେଉଁମାନଙ୍କ ସହିତ ହରିଙ୍କର ସମ୍ପର୍କ ଅଛି, ଯେଉଁମାନେ ହରିଙ୍କୁ ହରିଙ୍କ ସହକୁ ଉଠେଇ ଦେଉଛନ୍ତି, ସେମାନଙ୍କୁ ଲାଟ୍ରିନ୍ ନେବା ହେଉଛି, ସେମାନଙ୍କୁ ପରିସ୍ରା କରେଇ ଦେଉଛନ୍ତି, ସେମାନଙ୍କୁ ଗାଧେଇ ଦେଉଛନ୍ତି, ସେମାନଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛନ୍ତି, ସେମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି, ସେମାନଙ୍କୁ ଆଳତି କରୁଛନ୍ତି, ଭଗବାନଙ୍କୁ ଯେଉଁମାନେ ହରିଙ୍କୁ ଭୋଗ ଦେଉଛନ୍ତି, ହରିଙ୍କୁ ଶୁଆଇ ଦେଉଛନ୍ତି ଏବଂ ହରିଙ୍କ ନାଁରେ ଯେଉଁମାନେ ସବୁକିଛି ହରଣ କରୁଛନ୍ତି, ସବୁକିଛି ଲୁଣ୍ଠନ କରୁଛନ୍ତି, ସବୁକିଛି ହଡ଼ପ କରୁଛନ୍ତି, ଯେଉଁମାନଙ୍କର ହରିଙ୍କ ନାଁରେ ପରିଚୟ ଅଛି, ଯେଉଁମାନେ ଅମାପ ଧନ ସମ୍ପତ୍ତିର ହରିଙ୍କ ନାଁରେ ଅଧିକାର ହେଇଛନ୍ତି, ସେମାନଙ୍କୁ ହରିଜନ କୁହାଯାଉନି। କିନ୍ତୁ ହରିଙ୍କ ସହିତ ଯେଉଁମାନଙ୍କର ଆଦୌ ସମ୍ପର୍କ ନାହିଁ, ଯେଉଁମାନେ ହରିଙ୍କ ସହିତ ହରି ମନ୍ଦିରକୁ ଗଲେ ହରି ଅସ୍ପୃଶ୍ୟ ହେଇଯାଉଛନ୍ତି, ହରିଙ୍କ ସହିତ ଦୂର ଦୂରାନ୍ତର ସମ୍ପର୍କ ନାହିଁ କି ହରିଙ୍କ ସହ ଦ୍ୱାରା ସେମାନଙ୍କର କୌଣସି ଲାଭ ହେଉନାହିଁ, ସେମାନଙ୍କୁ, ସେଇ ଅନୁସୂଚିତ ବର୍ଗଙ୍କୁ ହରିଜନ କୁହାଯାଉଛି। ୟାକୁ ନେଇକି ବାବା ସାହେବ ଆମ୍ବେଦକର ଏବଂ ଗାନ୍ଧୀଙ୍କ ସହିତ ବିରୋଧ ଥିଲା ଏବଂ ଆଜିର ଦିନରେ ମଧ୍ୟ ସେ ବିରୋଧ ରହିଛି।